ଲୋକସେବା ଭବନ ତୃତୀୟ ମହଲାରୁ କାର୍ଯ୍ୟ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ଶପଥ ନେବା ପରେ 22 ଦିନ ଅତିଥି ଭବନରେ ସରକାରୀ କାର୍ଯ୍ୟ କରିବା ପରେ ଆଜି ଲୋକସେବା ଭବନ ତୃତୀୟ ମହଲା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ପ୍ରବେଶ କରିଥିଲେ। ଲୋକସେବା ଭବନରେ ପହଞ୍ଚିବା ପରେ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ। ବେଦପାଠ ସହ 5 ପୁରୋହିତ ଓ ବାସ୍ତୁଶାସ୍ତ୍ରବିତଙ୍କ ଉପସ୍ଥିତିରେ କାର୍ଯ୍ୟାଳୟ ଭିତରକୁ ଯାଇଥିଲେ। 2 ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସଦସ୍ୟ ଓ ମୁଖ୍ୟ ସଚିବ ମନୋଜ ଆହୁଜା ତାଙ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟାଳୟରେ ଓସ୍ୱାସ୍ ଜରିଆରେ ଫାଇଲ୍ କାମ କରିଥିଲେ ମୁଖ୍ୟମନ୍ତ୍ରୀ। ଏଣିକି ଓଡ଼ିଆ ଭାଷାରେ ହେବ ସରକାରୀ କାର୍ଯ୍ୟ। ଓଡ଼ିଆ ଭାଷା ଭବନ, ଓଡ଼ିଆ ଅସ୍ମିତା ଭବନ ନିର୍ମାଣ କରାଯିବ। ଭାଷା କମିଶନ ଗଠନ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ସମନ୍ୱିତ ସଂସ୍କୃତି ଭବନ ନିର୍ମାଣ ହେବ। ସାହିତ୍ୟ, ସଙ୍ଗୀତ, ନାଟକ ଓ ଲଳିତ କଳା ଏକାଡେମୀର ପୁନର୍ଗଠନ ଓ କାର୍ଯ୍ୟକ୍ଷମତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଅସ୍ମିତାର ପ୍ରତିଷ୍ଠା, ଅଭିବୃଦ୍ଧି, ସଂରକ୍ଷଣ ଓ ପ୍ରସାରକୁ ଗୁରୁତ୍ୱ ଦିଆଯିବ। 3ଟି ଏକାଡେମୀ ତଥା ସାହିତ୍ୟ, ସଙ୍ଗୀତ, ନାଟକ ଓ ଲଳିତ କଳା ଏକାଡେମୀର ପୁନର୍ଗଠନ ଓ କାର୍ଯ୍ୟକ୍ଷମତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ। ଭାଷା କମିଶନ ଗୋଟିଏ ଗଠନ କରାଯିବ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନରେ ସଂଶୋଧନ ଅଣାଯିବ। ଓଡ଼ିଆ ଭାଷା ପ୍ରତିଷ୍ଠାନର ପୁନର୍ଗଠନ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ସମନ୍ୱିତ ସଂସ୍କୃତି ଭବନ ନିର୍ମାଣ ସହ ଜିଲ୍ଲାର କଳା ସଂସ୍କୃତିକୁ ପ୍ରୋତ୍ସାହିତ କରାଯିବ। ଉଚ୍ଚ ବିଦ୍ୟାଳୟ ସ୍ତରରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ପାଇଁ ସ୍ୱତନ୍ତ୍ର ଭାବରେ ବିଚାର କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବନ୍ୟା ପରିଚାଳନା ପାଇଁ 200 କୋଟି ଟଙ୍କାର ପ୍ରସ୍ତାବ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କଟକ, ଭୁବନେଶ୍ୱର ସହିତ ଅନ୍ୟ ସହରାଞ୍ଚଳ ବନ୍ୟା ପରିଚାଳନା ପାଇଁ IIT ଦିଲ୍ଲୀର ବୈଷୟିକ ସହାୟତାରେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ। ଓଡ୍ରାଫ୍ର 20ଟି ୟୁନିଟ୍କୁ ବୃଦ୍ଧି କରାଯାଇ 30ଟି ୟୁନିଟ୍ କରାଯିବ। ଏହାକୁ ଏକ ଉତ୍ସର୍ଗୀକୃତ ସଂସ୍ଥା ରୂପେ ବିକଶିତ କରାଯିବ। 394 କୋଟି ଟଙ୍କାରେ ଅଗ୍ନିଶମ ବିଭାଗର ଦକ୍ଷତା ବୃଦ୍ଧି କରାଯାଉଛି। ଏହା ସହିତ ଆଉ 200 କୋଟି ଟଙ୍କା ବ୍ୟବସ୍ଥା ମଧ୍ୟ କରାଯିବ। 5ଟି ରିଜନାଲ୍ ଫାୟାର ସର୍ଭିସ୍ ହବ୍ କାର୍ଯ୍ୟକ୍ଷମ ହେବ। ଦୁର୍ବଳ ନଦୀବନ୍ଧ ଓ ପୂର୍ବରୁ ଥିବା ଘାଇକୁ ତୁରନ୍ତ ମରାମତି ପାଇଁ ନିର୍ଦ୍ଦେଶ ରହିଛି। ବିଶେଷ କରିକି ଆମର ଭୁବନେଶ୍ୱର ମହାନଗର ନିଗମ ଯେଉଁ ଅଛି ସହରାଞ୍ଚଳ ଅଞ୍ଚଳ, ଏଥିରେ ବି ଯେଉଁ ବନ୍ୟା ଆସେ ସହର ଭିତରେ, ସେଥିପାଇଁ ତାକୁ କିଭଳି ଭାବରେ ଆଗାମୀ ଦିନରେ ତା'ର ସୁବନ୍ଦୋବସ୍ତ କରାଯିବ ସେଥିପାଇଁ ଗୋଟିଏ ଯୋଜନା କରାହୋଇଛି ଏବଂ ତାଙ୍କୁ ଦାୟିତ୍ୱ ବି ଦିଆହୋଇଛି। 200 କୋଟି ଟଙ୍କାରେ ଏକ ପ୍ରସ୍ତାବ ସେମାନେ ତିଆରି କରିବେ ଏବଂ ସେଇଟା ସେମାନେ ଆମକୁ ପ୍ରଦାନ କରିବେ। ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ଦେଖିକରି ପୁରା ମାଇକ୍ରୋ ପ୍ଲାନିଂ ଯେଉଁଟା ପ୍ରସ୍ତୁତ ହୋଇଥିଲା ତା ଉପରେ ଗୁଡ଼ିଏ ପ୍ରସ୍ତାବ ଆହୁରି ମଧ୍ୟ ଆସିଛି। ଆମେ ଓଡ଼ିଶାର ସରକାର ଲୋକଙ୍କର ରକ୍ଷା କବଚ ହେବ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁ ତାକୁ ସାମ୍ନା କରିବା ପାଇଁ ତ୍ରୁଟିଶୂନ୍ୟ ଯୋଜନା ଆମେ ପ୍ରସ୍ତୁତ କରୁଛୁ। ବନ୍ୟା ବାତ୍ୟା ମରୁଡ଼ି ସହିତ ଯେଉଁଭଳିଆ ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଉଛି ବିଭିନ୍ନ ଜାଗାରୁ, ଆମ ରିପୋର୍ଟ ଆସୁଛି ଲାଇଟନିଂ ହେଲା ପରେ ଆପଣଙ୍କର ସାପ କାମୁଡ଼ାରେ, ଡ୍ରାଉନିଂରେ, ସେଇଟାକୁ କେମିତି କଣ୍ଟ୍ରୋଲ କରାଯିବ ସେଥିପାଇଁ ମାନ୍ୟବର ସଦସ୍ୟମାନେ ମୂଲ୍ୟବାନ ମତାମତ ଦେଇଛନ୍ତି 15 ଦିନ ଭିତରେ, ଏବଂ ସବୁ ବିଭାଗକୁ ସମନ୍ୱୟ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। SRCଙ୍କ କାର୍ଯ୍ୟାଳୟ ତରଫରୁ ସମସ୍ତ ଡିପାର୍ଟମେଣ୍ଟ ସହିତ କୋଡ଼ିନେସନ୍ କରି ତାକୁ କେମିତି ଦୀର୍ଘସ୍ଥାୟୀ ଯୋଜନା ଗୋଟେ ପ୍ରସ୍ତୁତ କରାଯିବ ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାଂସଦ, ବିଧାୟକ ଓ ଅନ୍ୟ ସଦସ୍ୟମାନେ ବୈଠକରେ ସୁଚିନ୍ତିତ ମତାମତ ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପିୟୁଷ ପାଇକରାଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।